ଭିଜିଲାନ୍ସ କବ୍ଜାରେ କୋଟିପତି ଯନ୍ତ୍ରୀ ବାବୁଙ୍କୁ ଖାରିଥିଲା କ୍ରିପ୍ଟୋ ନିଶା। ଫରେନ୍ରେ ଇନ୍ଭେଷ୍ଟମେଣ୍ଟ କରି କମାଉଥିଲେ କୋଟି କୋଟି ଟଙ୍କା। କଳା ଟଙ୍କାକୁ କରୁଥିଲେ କ୍ରିପ୍ଟୋ କରେନ୍ସିରେ ବିନିଯୋଗ। ମହଙ୍ଗା ପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା। ସରକାରୀ ବାବୁଙ୍କଠାରୁ ଏତେ ପରିମାଣର କ୍ରିପ୍ଟୋ କରେନ୍ସି ଜବତ ହେବା ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ ଗିରଫ। ରେଡ୍ ବେଳେ ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ କ୍ରିପ୍ଟୋ କରେନ୍ସି ଲିକ୍। କଳା ଟଙ୍କାକୁ ଧଳା କରିବା ପାଇଁ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥିଲେ ନିହାର। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରେ 1,75,00,000 ଟଙ୍କା କ୍ରିପ୍ଟୋ କରେନ୍ସିରେ ପୁଞ୍ଜି ନିବେଶ ଏବେ 5 କୋଟିରେ ପହଞ୍ଚିଲାଣି, ଯାହା ଆଗକୁ ଏହା ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ୁଛି। ନିହାର କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥିବା ଟଙ୍କାକୁ ଫ୍ରିଜ୍ କରିବାକୁ କ୍ରିପ୍ଟୋ କରେନ୍ସିକୁ ଚିଠି ଲେଖିଛି ଭିଜିଲାନ୍ସ ବିଭାଗ। ବିଦେଶରେ ଥିବା କ୍ରିପ୍ଟୋ ଅଫିସକୁ ଇମେଲ ଜରିଆରେ ଲେଖି ଅବଗତ କଲା ଭିଜିଲାନ୍ସ। ଏଥିପାଇଁ ରାଜ୍ୟ ବାହାର କ୍ରିପ୍ଟୋ ଏକ୍ସପର୍ଟମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜ୍ରେ ଇନ୍ଭେଷ୍ଟମେଣ୍ଟର ସସ୍ପିସନ୍ ହେଇଛି, ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ ସେଟାକୁ ରିକଭର କରାଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ କ୍ରିପ୍ଟୋ ଏକ୍ସପର୍ଟସ୍ମାନେ ବସିକରି ଆନାଲାଇଜ୍ କରୁଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜେସ୍କୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ ଟୁ ଗେଟ୍ ଫର୍ଦର KYC ଡିଟେଲ୍ସ, ଫର୍ଦର ଡିଟେଲ୍ସ ଅଫ୍ ଇନକମିଂ ଆଉଟ୍ ଗୋଇଂ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍ସ, କ୍ରିପ୍ଟୋ ପ୍ରୋକ୍ୟୁରମେଣ୍ଟ, କ୍ରିପ୍ଟୋ ସେଲ୍ ଏକ୍ସେଟ୍ରା। ନିହାରଙ୍କ କ୍ରିପ୍ଟୋ ୱାଲେଟର ଜବତ ଡକ୍ୟୁମେଣ୍ଟକୁ ଅନୁଧ୍ୟାନ କରୁଛି ଭିଜିଲାନ୍ସ। ଏଥିପାଇଁ 10 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଏହାଛଡ଼ା 62,00,000 ଟଙ୍କାର ବୀମା, 10,00,000 ଟଙ୍କାର ଗହଣା ଓ 1,07,000 ଟଙ୍କା କ୍ୟାସ୍ ସହ ପୁରୁଣା 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ତେବେ ବିଶେଷଜ୍ଞଙ୍କ କ୍ରିପ୍ଟୋ କରେନ୍ସି ଏକ ହିଡେନ୍ ଆକାଉଣ୍ଟ, ତେଣୁ ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ ହେବ। ସିଏ ତାଙ୍କ ଇନଫର୍ମେସନ୍ଟା ସେୟାର କରିବେ ବୋଲି ମୁଁ ଏ ବିଷୟରେ କନଫର୍ମେସନ୍ ଦେଇପାରୁନାହିଁ। ତେଣୁ କ୍ରିପ୍ଟୋ କରେନ୍ସି ଆମର ଯେମିତିଆ ବ୍ୟାଙ୍କରେ ପଇସା, ଆପଣ ସ୍ୱିସ୍ ବ୍ୟାଙ୍କରେ ଯେଉଁ ପଇସା ଅଛି, ଭିଜିଲାନ୍ସ କ'ଣ ଡାଇରେକ୍ଟଲି ଲେଖିଲେ ପଇସା ଆସିପାରିବ, ଇନଫର୍ମେସନ୍ ଆସିପାରିବ? ଆସିପାରିବନି। ତେଣୁ ଆପଣ ଯାହା ସାଙ୍ଗରେ ଆଇଦର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅର୍ ଡାଇରେକ୍ଟଲି ଆପଣଙ୍କର ଯଦି କିଛି କଣ୍ଟ୍ରାକ୍ଟ ଅଛି ବା ଆଗ୍ରିମେଣ୍ଟ ଅଛି, ଆପଣ ଇନଫର୍ମେସନ୍ ପାଇପାରିବେ। କିନ୍ତୁ କ୍ରିପ୍ଟୋ ଏକ୍ସଚେଞ୍ଜ ସାଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଜାଣିବାରେ କୌଣସି ସେଭଳି ଆଗ୍ରିମେଣ୍ଟ ନାହିଁ। ଗତକାଲି ନିହାର ରଞ୍ଜନ ଦାସଙ୍କ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଭୁବନେଶ୍ୱରରେ 33,00,000 ଟଙ୍କାର ଫ୍ଲାଟ, ସମ୍ବଲପୁର ମୋତିପଡ଼ାରେ 3 ମହଲା ଘର, ସମ୍ବଲପୁରରେ 6 ଫ୍ଲାଟ ଜବତ କରାଯାଇଛି। ଏପର୍ଯ୍ୟନ୍ତ ବାବୁଙ୍କ ମୋଟ ସମ୍ପତ୍ତି ପ୍ରାୟ 10 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏତେ କଳା ଟଙ୍କା ଅର୍ଜନ କଥା କେମିତି ତାଙ୍କ ବିଭାଗ ଜାଣିନଥିଲା ତାହା ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଏବଂ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।